ମୁଁ ଦେବକୀ ସା, କଳିଙ୍ଗ ଟିଭିରେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି। ମୁଁ ଏବେ ବର୍ତ୍ତମାନ ଅଛି ଲମତାପୁଟ ବ୍ଲକ ଅନ୍ତର୍ଗତ ପେଟା ପଞ୍ଚାୟତ ମାଳିପେଟା ଗ୍ରାମରେ। ଏହି ଗ୍ରାମର ପ୍ରାୟ 70ରୁ 80 ପରିବାର ଲୋକ କେବଳ ପନିପରିବା ଚାଷରେ ହିଁ ସେମାନଙ୍କର ଜୀବିକା। ତାଙ୍କର ମୁଖ୍ୟ ଜୀବିକା ହେଲା ପନିପରିବା ଚାଷ। ପନିପରିବା ଚାଷ ସହିତ ସେମାନେ ଧୀରେ ଧୀରେ ପରିବର୍ତ୍ତନ ହେଇ ଏବେ ଫୁଲ ଚାଷ କରିବା ଆରମ୍ଭ କରିଛନ୍ତି। ପନିପରିବା ସହିତ ଫୁଲ ଏକା ସାଙ୍ଗରେ ଲଗେଇ ଏମାନେ କ'ଣ କ'ଣ ଲାଭ ପାଉଛନ୍ତି, ସେଇ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ, ଏବେ ଯିବା ଏଇ ଗ୍ରାମର ଚାଷୀମାନଙ୍କ ପାଖକୁ ଆଉ ସେମାନଙ୍କଠୁ ପଚାରି ବୁଝିବା ଫୁଲ ଚାଷ ଆଉ ପନିପରିବା ଚାଷ ଏକା ସାଙ୍ଗରେ କାହିଁକି କରୁଛନ୍ତି। ଏ ଫୁଲ ଚାଷ ତମ ଗାଁରେ କେତେ ଜଣ କରୁଛନ୍ତି ନାନୀ? ସମସ୍ତେ ଲୋକ। ସେପ୍ତି ଫୁଲ, ମାଇ ଫୁଲ, ରାନୀ ଫୁଲ, ଢାଲିଆ ଫୁଲ, ଆରି ବାଟି ଫୁଲ। ସରକାର ସୁବିଧା କିଛି ଅଛି ଫୁଲ ଚାଷ ପାଇଁ? ସୁବିଧା ଅଛି। ଆମେ ଲଗାଇଲେ ତା ବୁଡ଼ି ଗଲେ ସାରି ଗାଇସି ହେଇଗଲୁନି। କାଇଁ କେଟା ଫୁଲ ଚାଷ କରିଆଛସ୍ ନାନୀ? ସେପ୍ତି ଫୁଲ, ମାଇ ଫୁଲ, ବାଟି ଫୁଲ, ଆରି କାଇছে ରାନୀ ଫୁଲ, ଆରି କାଇছে ଢାଲିଆ ଫୁଲ হয়। ଫୁଲ କୋଉଠି ନେଇକି ବିକ୍ରି କରୁଛ ନାନୀ? ଜୟପୁର। ବର୍ଷକୁ ଏମିତି କେମିତି ଲାଭ ପାଉଛ ନାନୀ, କେତେ ଟଙ୍କା? ଲାଭ হইলানি, আরি ସିଧା ତା ସେମିତି ଦିଲୁନି, আর আমকে বুড়িয়া ଚଲତା ଉଠାଇ ଦେଲା, ଇଟା ତା କରି ଦିଲୁନି। ଆଦା ଟିକେ କରିଛି, ଆରି ମଟର ଚନା ଟିକେ, ଆରି ଫୁଲ ଚାଷ। ପରିବା ସହିତ ଫୁଲ କାହିଁକି ଲଗଉଛ? ପରିବା ସହିତ ଫୁଲ କାହିଁକି ଲଗାଉଛ ବୋଇଲେ ଆମର ଜୀବିକା ପବନ ସମାନ ଚାଲବ, ଖର୍ଚ୍ଚ ଫର୍ଚ୍ଚ ଯାକ ସବୁ ହବ ଘର। ତମ ମାଳପେଟା ଗାଁରେ ଫୁଲ ଚାଷ କ'ଣ କ'ଣ କରୁଛ? ସେପ୍ତି ଫୁଲ, ଢାଲିଆ ଫୁଲ, ମାଇ ଫୁଲ। ଲାଭ ହଉଛି କି ନାଇଁ ନାନୀ ତମର? ହଇବାଟା ହଇସି, ନ ହଇବାଟା ନାଇଁ କାଏ। ଗାଁରେ ମାନେ କେତେ ଘର ଏମିତି ଫୁଲ ଚାଷ କରୁଛନ୍ତି? ସବୁ ସମସ୍ତେ ସେ କଲୁନି। ଚାଷ ତ ସବୁ ଚାଷ କରୁଛୁ, ପନିପରିବା ସବୁ ଧରିକରି ଫୁଲ ଚାଷ ଆଗା ବେଶୀ ହେଉଛି ଆମର ଗାଁ। ଫୁଲ ଚାଷରେ ବି ଲାଭ ରହୁଛି, ପନିପରିବାରେ ବି ଲାଭ ଆଗା। ଫୁଲ ବୋଇଲେ ସାଇଡ଼ ସାଇଡ଼ ଏମିତି କି କେତେ ଅଧା ଅଧା ଲଗାଇଥିଲେ ଫୁଲରେ ବି ଲାଭ ରହୁଛି ଆଉ। ଗୋଟେ ଦିନର ଫୁଲ ତମେ ମାର୍କେଟରେ କେତେ ବିକ୍ରି କରିପାରୁଛ? ଗୋଟେ ଦିନର ଫୁଲ ବୋଇଲେ ବିକ୍ରି ହେଉଛି 4-5 ହଜାର ଯାକ ବିକି ଆଣିଛନ୍ତି। ଗୋଟେ ଦିନ? ହଁ। ମାନେ ଗୋଟେ ଚାଷୀର? ହଁ। ତମେ ପରିବା ଚାଷ ସହିତ ଫୁଲ ଚାଷ କେମିତି କରୁଛ, କ'ଣ ପାଇଁ କରୁଛ ନାନୀ? କାଇଁ ସେ ଚାଷ କଲେ ସାରି ବେଶୀ ଖରା ପାରା ବର୍ଷାକେ ନାସି ଯାଉଛି, ନଷ୍ଟ ହେଉଛି କିନା ଫୁଲ ଚାଷ କଲୁନି। ଆଉ ଫୁଲ ଚାଷରେ ତମର ଲାଭ କେମିତି ରହୁଛି? ହେଉଛି, ଇତି ବୁନଲେ ସାରି 20, 30 ବେଶୀ ବିକିଲୁନି। ମାନେ ହଜାର? ହଇ। ଏ ଗାଁରେ ଫୁଲ ଚାଷ କେତେ ଜଣ କରୁଛନ୍ତି? ସମସ୍ତେ ଏକା କଲେନି। ସମସ୍ତଙ୍କ କହିବା ଅନୁସାରେ ଫୁଲ ଆଉ ପରିବା ଚାଷ ଏକା ସାଙ୍ଗରେ ଏମାନେ କରୁଛନ୍ତି। ପରିବା ଚାଷରେ ଚାଷୀ ବହୁତ କ୍ଷତି ସହୁଛନ୍ତି, କାହିଁକିନା ପାଣିପାଗର ପ୍ରଭାବ ହେତୁ କିଛି ପରିବା ନଷ୍ଟ ହୋଇଯାଉଛି। ଆଉ ସେଥିପାଇଁ ପରିବା କ୍ଷତି ସହିବା ପାଇଁ ଏମାନେ ଫୁଲ ଚାଷକୁ ଆପଣାର କରୁଛନ୍ତି। ଯେଉଁଟା ପରିବାର କ୍ଷତିଗ୍ରସ୍ତ ହେଉଛି, ସେଇଟା ଫୁଲ ଚାଷରେ ଏମାନେ ଲାଭ ପାଉଛନ୍ତି। ତ ଦୁଇଟା ଯାକ ଚାଷ କରିବା ଦ୍ୱାରା ଏମାନଙ୍କର ମାନେ ଜୀବିକା ନିର୍ବାହ ପାଇଁ ଯେଉଁ ଚାଷର କ୍ଷତି ହେଉଛି, ସେଇଟା ଟିକେ କମ୍ ହେଉଛି, କାହିଁକିନା ପରିବା ଯେତେବେଳେ ନଷ୍ଟ ହୋଇଯାଉଛି, ଫୁଲରେ ଏମାନେ ଲାଭ ପାଉଛନ୍ତି। ଆଉ ଏଇଟା ଜୟପୁର ମାର୍କେଟରେ ଏଇ ଫୁଲ ବିକ୍ରି କରି ଏ ଗାଁର ପ୍ରାୟ ପରିବାର ଲୋକ ସ୍ୱାବଲମ୍ବୀ ହେଇଛନ୍ତି। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଦେଉଛି।